ଓଡ଼ିଆ ଅସ୍ମିତା ଆଉ ମାହାଙ୍ଗା ଐତିହ୍ୟ ପାଇଁ ଇତିହାସ ବଦଳାଇ ଦେଲେ ବିଧାୟକ। ବର୍ଣ୍ଣବୋଧରେ ବଦଳିଲେ ମଧୁବାବୁ, ଉତ୍କଳ ଗୌରବ ହେଲେ ହରେକୃଷ୍ଣ ମହତାବ। ମୂର୍ଖ ବିଧାୟକଙ୍କ ଗୋଟିଏ ଘୋଷାପାଠ, ଉତ୍କଳ ଗୌରବ ହରେକୃଷ୍ଣ ମହତାବ। କେବେ ବଦଳିଲେ ଉତ୍କଳ ଗୌରବ ମଧୁସୂଦନ ଆଉ ଉତ୍କଳ କେଶରୀ ହରେକୃଷ୍ଣ ମହତାବ? ଆଜ୍ଞା ହଁ ଦର୍ଶକ ବନ୍ଧୁ, କଥାରେ ଅଛି ପା, ଅଯୋଗ୍ୟ ହାତେ ଯେବେ ପଡ଼େ ରାଜଗାଦି, ଜାଣିବ ରାଇଜେ ହେବ ନିଶ୍ଚୟ ବର୍ବାଦୀ। ବିଧାୟକ ହେବାଠୁ ଏବେ ପର୍ଯ୍ୟନ୍ତ ବିବାଦରୁ ବାଦ ପଡୁନାହାନ୍ତି ମାହାଙ୍ଗା ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ। ବିଦ୍ୟାଳୟ ହୀରକ ଜୟନ୍ତୀ ଘଟଣା ହେଉ କି ଏବେର ସୁଭଦ୍ରା ମହତାବ ମହାବିଦ୍ୟାଳୟର ସୁଭଦ୍ରା ସ୍ମୃତି ସଭା ଦିବସ ହେଉ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଯେଉଁଠିକୁ ଗଲେ ସେଠିକୁ ବିବାଦ ତାଙ୍କ ପିଛା କରି ପହଞ୍ଚୁଛି। ଗତ 11 ତାରିଖ କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ସ୍ଥିତ ସୁଭଦ୍ରା ମହତାବ ମହାବିଦ୍ୟାଳୟର ସୁଭଦ୍ରା ସ୍ମୃତି ଦିବସ ପାଳନ କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମର ପ୍ରଥମରୁ ହିଁ ଦେଖିବାକୁ ମିଳିଥିଲା ଶିକ୍ଷା ଅନୁଷ୍ଠାନର ମୂର୍ଖତା। କଲେଜର ପ୍ରିନ୍ସିପାଲ ଜୋତା ପିନ୍ଧି ପ୍ରଭୁ ଜଗନ୍ନାଥଙ୍କ ଆଳତି କରିଥିଲେ ଏବଂ ମଞ୍ଚ ଉପରେ ବିଧାୟକ ଉତ୍କଳ ଗୌରବ ହରେକୃଷ୍ଣ ମହତାବ ବୋଲି କହିଥିଲେ। ଉତ୍କଳ ଗୌରବ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା। କିନ୍ତୁ ଏତିକିରେ ସରିନଥିଲା ମୂର୍ଖତାର ପରିଚୟ। ସଭାସ୍ଥଳରୁ ଅଳ୍ପ କିଛି ଦୂରରେ କଲେଜ ଛାତ୍ର ଓ ଅଣଛାତ୍ରଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପ୍ରଶ୍ନ ଉଠୁଛି, ସୁଭଦ୍ରା ମହତାବ ମହାବିଦ୍ୟାଳୟର ଅଧ୍ୟକ୍ଷ ହୁଅନ୍ତୁ ବା ଛାତ୍ରଛାତ୍ରୀ, ଏତେ ବିଶୃଙ୍ଖଳିତ ହେଲେ କିପରି? ଅନ୍ୟପଟେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଥରେ ନୁହେଁ ବରଂ ବାରମ୍ବାର ଉତ୍କଳ ଗୌରବ ହରେକୃଷ୍ଣ ମହତାବ ବୋଲି କହିଥିଲେ। ଉତ୍କଳ ଗୌରବ ଡକ୍ଟର ହରେକୃଷ୍ଣ ମହତାବ। ତେବେ ଏହିସବୁ ଘଟଣାକୁ ଭିନ୍ନ ଭିନ୍ନ ଦିଗରୁ ନିନ୍ଦା କରାଯାଉଥିବା ବେଳେ ଆଙ୍ଗୁଳି ଉଠିଛି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ପାରିବା ପଣିଆ ଉପରକୁ। ତେବେ ସବୁବେଳେ ଓଡ଼ିଆ ଭାଷା, ସାହିତ୍ୟ ଓ ମାହାଙ୍ଗା ଐତିହ୍ୟ କଥା କହି ବଡ଼ ବଡ଼ ଭାଷଣ ମାରୁଥିବା ବୁଲୁ ପ୍ରଧାନ ଓଡ଼ିଶା ଇତିହାସକୁ ବଦଳାଇ ଉତ୍କଳ ଗୌରବ ହରେକୃଷ୍ଣ ମହତାବ ବୋଲି କହିଛନ୍ତି। ଆଉ ଉତ୍କଳ କେଶରୀ କିଏ ବୋଲି ଏବେ ପ୍ରଶ୍ନ କଲେଣି ସାଧାରଣ ଜନତା। ତେବେ ବିଧାୟକଙ୍କ ଇତିହାସ ବଦଳାଇବା, ଛାତ୍ର ଓ ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ, ଅଧ୍ୟକ୍ଷ ଜୋତା ପିନ୍ଧି ଦୀପ ଜାଳିବା ଘଟଣା ଶିକ୍ଷା ଜଗତକୁ ପଥଭ୍ରଷ୍ଟ କରୁଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା କେବେ ମାହାଙ୍ଗା ବିଧାୟକ ବୁଲୁଙ୍କ ପିଛା ଛାଡୁଛି ବିବାଦ। Bureau report, news 18 plus Odia.